ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଭିଡ଼ିଓ ଆଣିଛି ଯେଉଁଥିରେ କି ଦେଖନ୍ତୁ ଆପଣ ଯଦି କେତେବେଳେ ବି କେଉଁ ହୋଟେଲରେ ରହୁଛନ୍ତି ତ ସତର୍କ ରୁହନ୍ତୁ। ଯେଉଁମାନେ ବି ଆମେ ପ୍ରାୟତଃ ଲୋକ ବନ୍ଧୁଗଣ ଯାଇଥାନ୍ତି ବୁଲିବା ପାଇଁ ହୋଟେଲକୁ ଚଏସ୍ କରିଥାନ୍ତି ରହିବା ପାଇଁ। ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୋଟେଲ ରହିବାକୁ ମୁଁ ମନା କରୁନାହିଁ, କିନ୍ତୁ ରହିବା ପୂର୍ବରୁ କିଛିଟା ଏମିତି ଜିନିଷ ଜାଣି ନିଅନ୍ତୁ। ନହେଲେ ଆପଣ ଯଦି ବହୁତ ବଡ଼ କଥା ଲାଗେ ଝିଅ ପିଲା ହେଉଛନ୍ତି କେଉଁ ମହିଳା ହେଉଛନ୍ତି କି ଆପଣ କପୁଲ ଯାଉଛନ୍ତି ତ ନିହାତି ହଇରାଣ ହେବେ। ତ ବନ୍ଧୁଗଣ ଦେଖନ୍ତୁ, ଜଣେ ଝିଅ ଯାଇଥିଲେ ହୋଟେଲକୁ ଯାଇଥିଲେ ନିଜେ ହୋଟେଲଟି ନେଲେ ଏବଂ ନିଜ ବାଥରୁମକୁ ଗଲେ ଚେଞ୍ଜ କରିବାକୁ, କିନ୍ତୁ ଏଠି ଦେଖିଲେ କି ସେଇ ବାଥରୁମ୍ରେ ଲାଗିଥିଲା କିଛି CCTV କ୍ୟାମେରା। ତ ବନ୍ଧୁଗଣ ଆପଣ ବି ମୁଁ କହି ରଖେ କି ଆପଣ ଯେତେବେଳେ ବି ଯାଉଛନ୍ତି କେଉଁ ହୋଟେଲ ସଦାବେଳେ ସତର୍କ ରହିବେ। ଏବଂ ଭିଡ଼ିଓଟାରେ ଆପଣ ଦେଖିପାରୁଥିବେ କି ସେ ଝିଅଟି କେମିତି ହଇରାଣ ହେଉଛି। ତ ଆଜିକାଲିକା ବନ୍ଧୁଗଣ ଯେଉଁଠିକି ବି ଯାଉଛନ୍ତି ଆପଣଙ୍କୁ ମୁଁ ମନା କରୁନାହିଁ, ଯାଆନ୍ତୁ ସଦାବେଳେ ଚେକ୍ କରିକି ଯାଆନ୍ତୁ କି କେଉଁଠାରେ କ'ଣ କ୍ୟାମେରା ଲାଗିଛି କି କ'ଣ ନାହିଁ, ନହେଲେ ପରେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ ବନ୍ଧୁଗଣ ଆପଣଙ୍କୁ କହିବାକୁ ଚାହୁଁଛି ଆମ ଓଡ଼ିଶାର ଲୋକ ବହୁତ ଏମିତି ଜିନିଷ ଫେସ୍ କରୁଛନ୍ତି ଯାହାକି ହୋଟେଲ ବୁଲିବାକୁ ଯାଇକି। ତ ନିହାତି ସତର୍କ ରହିବେ ଏବଂ ଭିଡ଼ିଓଟାକୁ ଲାଇକ୍ କରିବେ। ଯଦି ଚ୍ୟାନେଲଟା ଭଲ ଲାଗିଥିବ ଆମ ଭିଡ଼ିଓଟା ତ ନିହାତି ସେୟାର କରିବେ ଭିଡ଼ିଓଟାକୁ।